ମୋର ପଛପଟେ ଆପଣ ଧାନ ବସ୍ତା ଦେଖୁଥିବେ, ଏ ହେଉଛି ସୁବନପାଲି ମଣ୍ଡିର ଧାନ ବସ୍ତା। ଆଉ ଏଇ ମଣ୍ଡିରେ 20,000 ବସ୍ତା ଧାନ ପଡ଼ିରହିଛି। ଆମ ବର୍ତ୍ତମାନ ଆମେ ଯେଉଁ ଜାଗା ଠିଆ ହେଇଛୁ, ଆମର ଠିଆ ହେବା ଯେଉଁ ଥଣ୍ଡା ଲାଗି, ଥଣ୍ଡାରେ ମଧ୍ୟ ମୁସ୍କିଲ ହେଇ ପଡ଼ୁଥିବା ବେଳେ ଚାଷୀ ରାତିରେ ଜଗି ବସୁଥିବା ଧାନ, ଏଇ ଧାନ କିପରି ବିକ୍ରି ହେବ, ଚାଷୀ ରାତିରେ ଜଗି ବସୁ, ସେଇଠି ସବୁଠୁ ବଡ଼ ପ୍ରଶ୍ନ ବାଛି। ସିଧାସଳଖ ଚାଷୀଙ୍କ ପକ୍ଷ ଯିବା, ଆମ ପ୍ରତିକାର ନେବା। ଆଜ୍ଞା, କ'ଣ କହିବେ, 20,000 ବସ୍ତା ଧାନ ପଡ଼ିଛି, କେମିତି ଲାଗୁଛି ଧାନ ଉଠିନି ଆପଣଙ୍କର? ଏତେ ବଡ଼ ଶୀତରେ ସାର୍, ଆମେ ଦେଖନ୍ତୁ, ଆମେ 6 ତାରିଖରୁ ଆମ ଟୋକନ ଆସିଥିଲା। ଟୋକନ କ'ଣ ହିସାବ କରନ୍ତୁ ଯେ, ଟୋକନ 20 ତାରିଖର ଟୋକନ, ଆଜି ହେଲା 22 ତାରିଖ, ଦୀର୍ଘ 15-16 ଦିନ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଗାଡ଼ି ଆସୁନି। ଗାଡ଼ି ଆସିଲେ ମିଲର ମାନଙ୍କର କଥା ଛିଡ଼ୁନି। ମିଲର ମାନେ କହୁଛନ୍ତି ଏ ଧାନ ଖରାପ ଅଛି, ଏ ଧାନ ଖରାପ ନାହିଁ, 5 କେଜି କଟନି ବୋଇଲେ 5 କେଜି କଟନିରେ ଆମେ ହଁ କଲା ପରେ ମଧ୍ୟ ସେମାନେ ଆଉ ସେ ଏଇଟା ଖରାପ, ଏଇଟା 7 କେଜି 10 କେଜି କଟନି କହୁଛନ୍ତି। ତାପରେ ବସ୍ତା ପଇସା ତ ଛାଡ଼ି ଦେଉନା ଆଜ୍ଞା, ବସ୍ତା ପଇସା, ସୁତୁଲି ପଇସା, କେନ୍ସି ପଇସା ବି ଦେବାନି। ତାର୍ ପରେ ଯେନ୍ ପ୍ରକାରର ପ୍ରଶାସନିକ ସରକାର ସମସ୍ତଙ୍କର କଥା ଯଦି ଚିନ୍ତା କରିବେ ଆଜ୍ଞା, ଦ୍ୱାପର ଯୁଗରେ ଯେନ୍ ଆମର ଅଭିମନ୍ୟୁକୁ ଯେନ୍ତା ସପ୍ତରଥୀ ଘେରିକିରି ମାରିଥିଲେ, ଇ ଯୁଗରେ ଆଜ୍ଞା କଳି ଯୁଗରେ ଦେଖୁଛି ଯେ ଚାଷୀକୁ ସପ୍ତରଥୀ ଘେରିଛନ୍। ପ୍ରଶାସନିକ RMCରୁ ଧରିକିରି ଆପଣ SIG କହୁନ୍, କି ଆମର ଲ୍ୟାମ୍ପ କହୁନ୍, କିମ୍ବା ପାଣି ପଞ୍ଚାୟତ କହୁନ୍, ଯେତ୍କି ବି ଅଛନ୍, ସମସ୍ତେ ସମସ୍ତଙ୍କର କୁଟା ନେଉଛନ୍। ଆଉ ସବୁ କୁଟା ଆଜ୍ଞା ଚାଷୀର ମୁଡ଼ ଉପରେ ପିଟୁଛନ୍। 5 କେଜି କଟନି, ସରକାର ତ କହିଥିଲେ ଯେ 24 ଘଣ୍ଟା ମଧ୍ୟରେ ଧାନ ଉଠିବ, 24 ଘଣ୍ଟାର କଥା ଛାଡ଼ି ଦିଅନ୍ ଆଜ୍ଞା, 24 ଘଣ୍ଟାର କଥା ଛାଡ଼ି ଦିଅନ୍। ଆଜି ଆପଣ ଦେଖୁଛନ୍ ଯେ 6 ତାରିଖରୁ ଆଜି ହେଲା ଆଜ୍ଞା 22 ତାରିଖ, 22 ତାରିଖ ମୋର ଟୋକନ ଲେଫ୍ ସଭାର ଉପରେ ଗଲାନ, ମୋର ଟିକେ ଆଜ୍ଞା 3 ଥର ମେସେଜ୍ ଆଇଲାନ, 3 ଥର ମେସେଜ୍ ଆଇଲା ପରେ ବି ଆଜ୍ଞା ଏଛେନ୍ ଜାଗାରୁ ଆମେ ଧାନ ବିକ୍ରି କରୁନୁ, ଧାନ ବିକିବୁ କେନାଡ଼ୁ? ଯଦି ଯେନ୍ ମିଲର ବାଲି ଆଉଛନ୍, ମିଲରମାନଙ୍କ ସାଙ୍ଗେ ଆମର କଥା ନି ଛିଡ଼ିବାର, ମିଲନଙ୍କ ସହ କଥା ଛିଡ଼ିଲେ ଛିଡ଼ିଲା ବୋଲେ ସେମାନେ ଆମେ ସେମାନେ କହିଲା ଆମକୁ ଡିସାଇଡ଼ କରିବେ। ମୁଁ ଆସିବି ରାଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯଦି ଆପଣ ଶୁଣୁଥିବେ, ଆପଣଙ୍କୁ ଲଜ୍ଜିତ ହେବା କଥା, ଆପଣଙ୍କୁ ଲଜ୍ଜିତ ହେବା କଥା ଯେ ଚାଷୀ ଭାଇ କହୁଛି ଯେ ସପ୍ତରଥୀ ଆମକୁ ଘେରିକି ରହିଛନ୍ତି, ଆଉ ସବୁଠି କୋଟା, ସବୁଠି ପରସେଣ୍ଟେଜ, ଆଉ ଆପଣମାନେ ପରସେଣ୍ଟେଜ କାରବାର କରିକି ଏ ଚାଷୀମାନଙ୍କୁ ଠେଲି ଦେଇଛନ୍ତି, ଅସୁବିଧାରେ ପକାଇ ଦେଇଛନ୍ତି।